ସମସ୍ତ +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ 2024 ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆଲୋଚନା କରିବା। ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ଆସିଥିଲା। ପ୍ରଥମ କୋଶ୍ଚିନ୍ ହେଉଛି ଭାରତ ପାକିସ୍ତାନ ମଧ୍ୟରେ କାରଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ସେକେଣ୍ଡ କୋଶ୍ଚିନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ଥାର୍ଡ଼ ନମ୍ବର କୋଶ୍ଚିନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ଥାର୍ଡ଼ ନମ୍ବର କୋଶ୍ଚିନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ତାପ ନମ୍ବର କୋଶ୍ଚିନ୍ ହେଉଛି ଗଣ ଉଦ୍ଯୋଗ କାହାର ଏକ ଉପାଦାନ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? ଭାରତରେ କିଏ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି? କେଉଁ ମସିହାରେ ସାର୍କ ଗଠନ ହୋଇଥିଲା? କେଉଁ ଆନ୍ଦୋଳନ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କିଏ ନକ୍ସଲ ଆନ୍ଦୋଳନର ମୁଖ୍ୟ ପ୍ରବକ୍ତା ଥିଲେ? କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ଡିଏମକେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି?